संपूर्ण भिडियोटी देखिला परे भिडियोटी को लाइक शेयर सब्सक्राइब करेंगे। नमस्कार जय जगन्नाथ। आज हूँ दोल पूर्णमी। दोल पूर्णमी महाप्रभु को आनिबा किंतु ताकरू आम देखा सापगाती मंदिर भितर रही बगीचार अच्छे सापगाती जीवा सापगाती देखा चलतु देखा आम जीवा जाऊँ मंदिर बगीचा देखा टगर गछ ऊपर बसी सापगाती छाड़ी आगू आसुना आसिगल आम गछ पाखक टगर गछ देखु देखु मैं जूम कर देखा जिनसा धला परी दिशुची धला परी पाखर देखा एटा हूँ सापगाती देखिले माछी किपर हूँ से जिनस को देखी आम बगीचा बाहर को पलैबा आम ए कुहूँ पानी पीवा शोष लगे तापर आम जा देखा दोल पूर्णमार महाप्रभु केमती बसी देखु पानी काढ़े आमर हेलो गाइस कहले मैंने रोहन भाई कौन कर कौन कौन ए खणीपुर डेई बोले खणी कि गला कभर करदे दी दिन भितर पानी काढ़िया माड़गोल है दी जन मिसिकी पानी काढ़ु न काढ़ पाड़ काढ़ ए बिलाटा पूरा शोषे गला बाल्टी पानी पी काढ़ी जो दौड़ जात्रा महाप्रभु को भारत आनी दौड़ जात्रा देखा
ଅଛି ସେ ପିଲାଟା ଆମ୍ବ ଚୋରିକି ଆମକୁ ବାଣ୍ଟୁଛେ ଦେଖନ୍ତୁ ଆମ କ୍ୟାମେରା ବା ଭୋକଳ କଥା କହିଲେ ଆମ୍ବଟା ଟିକେ ଦେଖେଇ ଦିଅ। ଆମ୍ବ ଟିକେ ଦେଖେଇ ଦો ଏ ଆମ୍ବଟା ଚୋରେଇ ରାଙ୍ଗେ ଖାଉଛେ ଆମକୁ କହୁଛି କାହାକୁ କହିବେ ନାହିଁ ତ ମୁଁ ଟିକେ ଟିକେ ଦେବି ଏତିକି କହି ମୁଁ ରହୁଛି ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍ ଆଜି ହେଉଛି ଦୋଳ ବନାଇ ଆମେ ସମସ୍ତେ ଆମ୍ବ ଚୋରି ଖାଇଦେଉଛୁ ଆଉ ତମେ କାହାକୁ କହିବନି ନାହାନ୍ତି ଏବେ ଯିବି ଆମ୍ବ ଧରିକି ଆଇବି ଖାଇବି ସେଠି ତ ପୂଜାରୀ ଅଛନ୍ତି ବଇଛନ୍ତି ସେଠି ତ ପୂଜାରଙ୍କୁ ମୁଁ ଠକି ଦେଇ ପଳେଇବି ଆଉ କିଛି କହିବେନି ଠକି ଆଗରୁ ତ ଏବେ ଶୁଣିଦେଲେଣି ତାଙ୍କେ ଆଉ ଶୁଣିଦେଲୁ ଗୁରୁ ତାଙ୍କ ଦିମୁ ତାଙ୍କ ପାଟି ଧୋଇଦେଇ କିଛି କହିବେନି କାହାକୁ ହଁ କିଡନାପ କରିକିରି ଆମ ଘର ରଖିଦେଇ କାହାକୁ କିଛି କହିବେନି କାହାକୁ ରଖିଦେ ସେ ପୂଜାରୀ କି ପୂଜାରୀ ରଖିଦେ ତମେ ଆଜ୍ଞା ହଉ ଚାଲନ୍ତୁ ହଉ ଆସନ୍ତୁ କି ଆମ୍ବ ଚୋରଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଆମ ବିଲେଇ ଇଆଡେ ଆଇକି ବୁଲୁଛି ମଠ ଭିତରେ କହିଲେ ଧାଇଁ ପଳଉଛି। ଆମ ବିଲେଇ ନାଚୁଛନ୍ତି। ପତି ଭାଇ କାମ କରୁଛନ୍ତି ମଠର ବିନା ପାଉଣାରେ କିଏ ବି କହିନି ତାଙ୍କୁ ସେତିକି ହେଇଥାଉ। ଦେଖନ୍ତୁ ସେ ପିଲାଟା କେମିତି ପାଳ କଥା ଚଢିବାକୁ ଚେଷ୍ଟା କରୁଛି ଯେ ଚଢି ପାଉନି। ଯାଅ ସମସ୍ତେ ଯାଅ ସମସ୍ତେ କିଏ ଫାଷ୍ଟରେ ଚଢୁଛି ଦେଖିବା। ଇଏ କରିଦଉନି ସେକେଣ୍ଡରେ ଯାଇ ଫାଷ୍ଟରେ ହେଇଗଲେଣି ଯାଇ ମାନେ ଯା ମୁଁ ଯାଉଛି। ଦେଖନ୍ତୁ ସେ ହାତ ହଲେଇଲେଣି ତାଙ୍କ ୱିନର ଯାଇକିରି ଦ୍ୱିତୀୟରେ ଯାଇକିରି ପ୍ରଥମ ହେଇଗଲେଣି। ଆଉ ସେତିକି ହେଇଗଲା ତଳକୁ ପଳେଇ ଆସନ୍ତୁ। ଏଇ ତଳକୁ ଆସିଲେ ପୁରସ୍କାର ମିଳିବ। ବାଳିଆ ଠିଆ ହେଇଛନ୍ତି। ଜ୍ୟୋତିଷ ଆସିଗଲେ ବର୍ଷ ଯାକର ପାଞ୍ଜି ପଢିବାକୁ ବର୍ଷର ଘଟଣା ସବୁ କହିବାକୁ। ବର୍ଷ ଯାକର ପାଞ୍ଜି ପଢ଼ା ସରିଗଲା ଜ୍ୟୋତିଷଙ୍କ ଦ୍ୱାରା। ଏବେ ଆଳତି ହେବ ଶ୍ରୀକୃଷ୍ଣଙ୍କର, ତାପରେ ମନ୍ଦିରକୁ ପ୍ରସ୍ଥାନ କରିବେ। ଆଳତି ସରିଗଲା, ଏବେ ଠାକୁର ମନ୍ଦିର ଭିତରକୁ ପ୍ରସ୍ଥାନ କରିବେ। ଦେଖନ୍ତୁ
Timber.